ଭାଇ ଜଳ ତ ତମେ ଚଲେଇ ଗଲୁ ନା? ହଁ ବୁଲା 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 ହଁ ବୁଲା ସାଇକେଲ ଗନେଇ ବୁଲୁ ନା? ହଁ ପଛକୁ ଦେଲା ପଛକୁ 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 ଭଉଣୀ ଆଉ କଣ କହିବେ? ଆଜି ଆପଣଙ୍କ ସ୍ୱାମୀଙ୍କି ଯୋଉ ଚେୟାର କହିଥିଲୁ ଆମେ ଆଣିକି ଦେବା ପାଇଁ, କମ୍ରୋ ଚେୟାର ଝାଡା ବସିବା ପାଇଁ ଅସୁବିଧା ହଉଥିଲା, ଆଉ ଏପଟେ ଖୁସି ତ? ହଁ ଖୁସି, ପରଦିନ ଆସିଥିଲେ ଆଉ ଦୁଇ ଦିନ ତଳେ ଆସିଥିଲେ ଆଉ କହିଥିଲେ, ଆଉ ହେଲ୍ପ ଇଣ୍ଡିଆର ବହୁତ ବହୁତ ଧନ୍ୟବାଦ, ଆଉ ଏଇ ସାଇକେଲ ଦେବା ପାଇଁକା ସେଇଟା ମିଳିଥିବା ହାତରେ ବହୁତ ବହୁତ ଧନ୍ୟବାଦ। ଆପଣ ହେଲ୍ପ ଇଣ୍ଡିଆକୁ ଯୋଉ ଆପଣଙ୍କୁ ପ୍ରତିଶ୍ରୁତି ଦେଇଯାଇଥିଲୁ ଭାଇନା, ଆପଣଙ୍କୁ ଗୋଟେ କମ୍ରୋ ଚେୟାର ଆଣିକି ଦେବୁ ବୋଲି, ଆପଣ ଖୁସି ତ? ଏଥର ଝାଡ଼ାଫାଡ଼ା ବସିବାକୁ ଅସୁବିଧା ହବନି ତ? ଏବେ ମନରେ ହସ, ଯାହା ହଉ ଆଉ ଏଥର ପ୍ରୋବ୍ଲେମ ନାହିଁ, ଆରାମରେ ଯିବା ଆସିବା କରିପାରିବେ, ଝାଡ଼ାଫାଡ଼ା ବସିପାରିବେ, ନିଜେ ବି ଆଉ କାହାକୁ ଚେୟାରରେ ବସିଲେ ବୁଲିପାରିବେ। ଆଗେ ଏଠି ବୁଲିବାକୁ ଏଥର ଅସୁବିଧା ହଉଥିଲା, ଏବେ ଜଣକେ ଚେୟାରରେ ବସେଇଦେଲେ ଆପଣ ଯୁଆଡ଼େ ଯାଇ ସେଠି ବୁଲିପାରିବେ। ଆଉ ପଛକୁ ସାଇକେଲ କଲେ ଯାଇପାରିବେ ତ? ପଛକୁ ଗଡ଼େଇଲେ ଟିକେ ସାଇକେଲ, ନିଜେ କରନ୍ତୁ ସାଇକେଲ, ପଛକୁ ବୁଲାନ୍ତୁ, ହଁ ବୁଲାନ୍ତୁ, ପଛକୁ ନିଅନ୍ତୁ, ଆପଣ ସାଇକେଲ କହୁନାହାନ୍ତି, ଇଆଡ଼େ ଆଣନ୍ତୁ, ହଁ ଆଗକୁ ଗଲେ, ଆଗକୁ ଗଲେ ହଉଛି ତ? ଆଉ ଏବେ କଣ ଖୁସି ତ? ଝିଅ ବାବାଙ୍କର ସାଇକେଲ ଆସିଲେ ଖୁସି ତ? ତମେ ସାଇକେଲ ବାବାଙ୍କୁ ବୁଲେଇ ପାରିବ ତ? କେମିତି ଆଉ ବାବା ଆଉ ଖଟରେ ବସିବ ପ୍ରୋବ୍ଲେମ ହବନି, ଆଉ କାନ୍ଦିବନି, ହେଲା କାନ୍ଦିବନି, ବାବାଙ୍କ ସାଇକେଲ ଅଛି, ସାଇକେଲ ବୁଲେଇ ପାରିବ, ପଛରୁ ପେଲ ଟିକେ ବାବାଙ୍କୁ ସାଇକେଲରେ, ହଁ ହେଲା ପଛକୁ ନେଇପାରିବ, ହଁ ଏଥର ରେଡ଼ି ଆଉ। ଭାଇ ତମ ପୁଅ ଝିଅ ତ ଏଥରକ ସାଇକେଲ ପଳେଇଲା, ବସିକି ବୁଲେଇବ, ଆଉ ଅସୁବିଧା ନାହିଁ, ଆଉ ଖୁସି ହେବେ।